ଓଡ଼ିଆ ନ୍ୟୁଜ୍ ସୁରତରେ ଓଡ଼ିଆଙ୍କର ସ୍ୱର। ସାର୍ ଆପଣଙ୍କ ପରିଚୟ? ଆଗାମୀ ଦିନ ତ ମହୋତ୍ସବ ହବ, ଆଉ ନେଇ କ'ଣ କହିବେ? ଆସନ୍ତା 22 ତାରିଖ ଦିନ ମହୋତ୍ସବ ହବାକୁ ଯାଉଛି। ଗଲା ବର୍ଷ ବି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିଥିଲେ। ଜଗନ୍ନାଥ କମିଟି ଯେଉଁ ଅଛି ତା ତରଫରୁ ନିମନ୍ତ୍ରଣ କରିଥିଲେ, ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ଆସିଥିଲେ। ମୁଖ୍ୟମନ୍ତ୍ରୀ ଆମମାନଙ୍କୁ, ଗଞ୍ଜାମ ଜିଲ୍ଲାର ସମସ୍ତ MLA ଏମ୍ପି ମନ୍ତ୍ରୀମାନଙ୍କୁ ପଠାଇଥିଲେ। ଏହି ବର୍ଷ ବି ମୁଖ୍ୟମନ୍ତ୍ରୀ ଆମକୁ ପଠାଇଛନ୍ତି। ଆମେମାନେ ଆସୁଛୁ, ଆସନ୍ତାକାଲି ରଜବାଡ଼ି ପାର୍କ ପ୍ଲଟ୍ଠାରେ ଆୟୋଜନ ହେଉଛି। ସାରା ସୁରତରେ ଯେଉଁ ଓଡ଼ିଆ 7 ଲକ୍ଷ ଉର୍ଦ୍ଧ ଅଛନ୍ତି, ସେମାନେ ସମାଗମ ହେବେ। ସେଇଠି ଓଡ଼ିଶାର କଲଚର୍କୁ ନେଇକିରି, ନାଟ ଗୀତକୁ ନେଇକିରି, ତା ମାଧ୍ୟମରେ ଭାଇଚାରା ସୃଷ୍ଟି କରିବା ପାଇଁ, ଓଡ଼ିଆ ଆନନ୍ଦର ସୁଖ ଦୁଃଖ ବୁଝିବା ପାଇଁ ଆମେ ପ୍ରତିବର୍ଷ ଏ ପ୍ରୋଗ୍ରାମ କରିବାକୁ ଯାଉଛୁ। ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଲୋକମାନଙ୍କ ସୁରତ ଲୋକମାନଙ୍କର ଅଭିଯୋଗ ଥିଲା। ସେମାନେ କହିଥିଲେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଯାହାକି ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ଥିଲା ତାହାକୁ ନେଇ ନିଶ୍ଚିତ ସମାଧାନ ହେଇଛି। ପୁସ୍ତକ ଆସିଛି ଏଇ ବର୍ଷ 25,000 ପୁସ୍ତକ ଆସିଛି। ହେଲ୍ଥ ପାଇଁ 6 ମେଡ଼ିକାଲରେ ଦିଆହେଇଯାଇଛି ଟ୍ରିଟମେଣ୍ଟ କରିବା ପାଇଁ। 5 ଲକ୍ଷ ଟଙ୍କା ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ ଓଡ଼ିଆ ଭାଇମାନେ। ଆଉ ଓଡ଼ିଶା ନିବାସ କରିବା ପାଇଁ ବି ଗୁଜୁରାଟ ସରକାର, ମାନେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଗୁଜୁରାଟ ସରକାର ଜାଗା ଦେଲେ ନିଶ୍ଚିତ ସେଇଟା ନିର୍ମାଣ ହେବ। ତା ସହିତ 5-20 ତାରିଖ ଦିନ ଆରମ୍ଭ ହେଇଯାଇଛି। ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଲେଖିଥିଲେ, କେନ୍ଦ୍ର ପାସ୍ କରିଛନ୍ତି, କେନ୍ଦ୍ର ରାଜ୍ୟ ମାଧ୍ୟମରେ ଫ୍ଲାଇଟ୍ ଷ୍ଟାର୍ଟ ହେଲା। ସେଥିରେ ବିଜେପି ଭାଇମାନେ ବି ଆସିଥିଲେ, BJP ବି MLA ମାନେ ଆସିଲେ, ଗତକାଲି ଆସିକିରି ସେଇଟା ଉଦ୍ଘାଟନ କରିଛନ୍ତି। ତା ସହିତ ଯେଉଁ ଓଡ଼ିଆମାନଙ୍କର ଯେତେ ସମସ୍ୟା ରହିଛି, ସମସ୍ୟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଛନ୍ତି। ଆଉ ରାସନ କାର୍ଡ଼ ପାଇଁ ବି ଅଭିଯୋଗ କରିଥିଲେ ଓଡ଼ିଆ ଭାଇମାନେ। ରାସନ କାର୍ଡ଼ ଯେହେତୁ ଆସ୍କା ସାଂସଦ, ଯିଏକି ପ୍ରମିଳା ବିଷୋଇ ଖାଉଟି କମିଟିର ମେମ୍ବର ଅଛନ୍ତି, ସେ ଖାଉଟି କମିଟିର ଚେୟାରମ୍ୟାନ୍, ଯିଏକି ଦିଲ୍ଲୀରେ 17 ତାରିଖ ଦିନ ମିଟିଂ ହେଇଥିଲା, ସେଥିରେ ପ୍ରଦାନ କରିଛନ୍ତି ଓଡ଼ିଆ ଭାଇମାନଙ୍କୁ ରାସନ କାର୍ଡ଼ ମିଳିବା ପାଇଁ ସେ ବ୍ୟବସ୍ଥା ହେଇଛି। ତାକୁ ବି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ନିଆଯିବ, ଓଡ଼ିଆ ଭାଇମାନଙ୍କୁ ଦିଆଯିବ। ଆପଣ ପରିଚୟ? ସୁଭାଷ ଚନ୍ଦ୍ର ବେହେରା, ବିଧାୟକ ଛତ୍ରପୁର। କାଲିର ଯେଉଁ ଓଡ଼ିଆ ମହୋତ୍ସବ ହେବାର ଅଛି ତାକୁ ନେଇ କ'ଣ କହିବେ? ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଓଡ଼ିଶା ମହୋତ୍ସବ ଆସନ୍ତାକାଲି ଅମରଲିର ରଜଗଡ଼ା ପାର୍ଟି ପ୍ଲଟ୍ରେ ଆୟୋଜିତ ହେଉଛି। ନିଜ ରାଜ୍ୟ ଓଡ଼ିଶାର କଳା ସଂସ୍କୃତିକୁ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ନିକଟରେ ପହଞ୍ଚାଇବାର ଲକ୍ଷ୍ୟ ନେଇକରି ଏହି ମହୋତ୍ସବ ଆରମ୍ଭ ହୋଇଥିଲା। ଆସନ୍ତାକାଲି ସୁରଟରେ ରହୁଥିବା ଓଡ଼ିଆ ଭାଇମାନେ ସମସ୍ତେ ଏକତ୍ରିତ ହେବେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ କଳା ପରିବେଷଣ ହେବା ସଙ୍ଗେ ସଙ୍ଗେ ଓଡ଼ିଶାକୁ ଆସିଥିବା ବିଭିନ୍ନ ଲୋକକଳା, ସିନେ ଜଗତର ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏବଂ ଆସନ୍ତାକାଲି ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦ୍ୱାରା ଏହି ଓଡ଼ିଶା ମହୋତ୍ସବ ଉଦ୍ଘାଟିତ ହେବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକମାନେ ମଧ୍ୟ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଲୋକପ୍ରିୟ କରିବା ପାଇଁ ଏଇଟା ଗୋଟେ ସାଧୁ ଉଦ୍ୟମ କରାଯିବ। କେତେ ଲୋକ କ'ଣ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ? ପ୍ରାୟ ଆମେ 25-30 ହଜାର ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଆମେ ଆଶା ପ୍ରକାଶ କରୁ। 2020 ବାର୍ଷିକ ଉତ୍ସବ କାଲ ଭୋରେ ଯା ରହା ହେ, ଇସଲିଏ ଆମର ଓଡ଼ିଶା ସେ ବହୁଗଣ MLA MP ମିନିଷ୍ଟର ଆର୍ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏ ମାନ୍ୟବର ସବ ଆଜି ଇତନା ବୈଠେ ଆଏ ହୁଏ ହେଁ। ଆର୍ କାଲ ବାକି ଯେତନା ହେ ଆମରା ଓଡ଼ିଶା କା, ଗଞ୍ଜାମ ଜିଲ୍ଲା କା ବାଚସ୍ପତି, ଉନକା ସାଥେ ମିନିଷ୍ଟର
वो सब कुछ आ रहे हैं और कल द्वितीय वार्षिकोत्सव हमारा उड़ीसा उड़िया समाज का होने के लिए जा रहा है और ये उत्सव में हमारा कम से कम जो 7 लाख आदमी हैं उसमें से कम 20-25 हज़ार आदमी वहाँ हमारा इकट्ठा होंगे और उनमें जो कुछ उड़ीसा सरकार हमारा समाज के लिए जो कुछ हमारा वादा है वो सब पूर्ण करेंगे और उसमें कल्चर प्रोग्राम भी है लोग का मनोरंजन के लिए हमारा कल 3 बजे से शुरू होगा रात को 10 बजे ये कार्यक्रम खत्म होगा उतना से मेरा मंतव्य में बंद करता हूँ और उसके बाद पड़ोसरा एम एल विधायक श्रीकांत महोदय कुछ हमारा समाज का बारे में जरूर बोलता हूँ कुछ होने वाला है आगामी मतलब 22-1-2020 को होने वाला है और उसमें काफ़ी सारे हमारे उड़ीसा महोत्सव हम लोग प्रवासी उड़िया जो यहाँ पे 7 से 9 लाख आदमी सूरत में रहते हैं उनका खुशी मनाने के लिए हम लोग कहीं पे हमेशा दिन रात काम करते हैं यहाँ का आदमी तो उड़ीसा सरकार ने एक महोत्सव का बहाने हमारा उड़ीसा का जो यहाँ पे रुके हुए हैं जो मतलब रहते हैं आदमी उनको एक उड़ीसा परंपरा का बारे में अवगत करने के लिए और उनका साथ में खुला मंच में हम लोग सुख दुख का मतलब शेयर कर पाए और हमारा जो प्रीवियस मतलब महोत्सव में जो हमने डिमांड किए हुए थे वो सब कहाँ कहाँ तक पहुँचा है और कौन कौन सा डिमांड पूरा हुआ है और हमारा यहाँ पे उड़ीसा का रहने वाले आदमी का और क्या क्या असुविधा है वो महोत्सव का माध्यम से हम लोग आदान प्रदान करेंगे और हमको इतना खुशी लग रहा है कि उड़ीसा का मतलब उड़ीसा से काफ़ी मान्य गण्य व्यक्ति सब आए हुए हैं और हमारा महोत्सव एक मतलब महोत्सव का मतलब यही है कि उड़ीसावासी इतना खुश है कि महिलाओं खास करके प्रवासी उड़िया समाज का ट्रस्ट का तरफ से जो महिला मंडली है वो इतना आग्रह है वो एक ताल आपको देखने के लिए मिलेगा एक यूनिफॉर्म का साथ लोगों ने आएंगे और एक डिसिप्लिन का साथ महोत्सव मनाएंगे और बहुत खुशी लग रहा है कि उड़ीसा से हमारा MLA MP महोदय आए हुए हैं और सबसे खुशी का बात है कि हमारा महिला मंडल का MP श्री हमारा विषयी माँ आए हुए हैं और उससे खुशी का आनंद और मतलब दोगुना हो गया है और इतना मतलब जदि आपण एजे आम चैनल को सब्सक्राइब करना तेज सब्सक्राइब करूँ आम चैनल सूरत ओडिया न्यूज सूरत ओडियां स्वर।